ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ହେଉଛି ଉନ୍ନତି। ଫିଟ୍ ହେବାକୁ ଆହୁରି ସମୟ ଲାଗିବ। ଟେଷ୍ଟ ସିରିଜ ଆଇପିଏଲ୍ ଖେଳିବା ନେଇ ବଢୁଛି ସନ୍ଦେହ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଟିମ୍ ଇଣ୍ଡିଆ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଫିଟ୍ ହେବା ପାଇଁ ଅନେକ ସମୟ ଲାଗିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପନ୍ତଙ୍କୁ ଅତିକମରେ 3-6 ମାସ ସମୟ ଲାଗିବ ବୋଲି ଋଷିକେଶସ୍ଥିତ ଏମ୍ସ ମେଡିକାଲ ଡାକ୍ତର କୁମାର ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଫଳରେ ଆସନ୍ତା ଫେବୃଆରୀ ଓ ମାର୍ଚ୍ଚରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ସମେତ ଆଇପିଏଲ୍ରେ ସେ ଖେଳିବା ସମ୍ଭାବନା ନାହିଁ। ବର୍ତ୍ତମାନ ପନ୍ତ ଡେରାଡୁନ୍ର ମାସ୍କ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ଗତ ଶୁକ୍ରବାର ସକାଳେ ରିଷଭ ଦିଲ୍ଲୀରୁ କାର୍ ଡ୍ରାଇଭିଂ କରି ଉତ୍ତରାଖଣ୍ଡସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଡିଭାଇଡରରେ ପିଟି ହୋଇ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଥିରେ ପନ୍ତ ଗୁରୁତର ଆହତ ହୋଇଥିଲେ। ଡାକ୍ତରମାନେ ତାଙ୍କୁ ଶୀଘ୍ର ସୁସ୍ଥ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଇତିମଧ୍ୟରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ନିର୍ଦ୍ଦେଶକ ଶ୍ୟାମ ଶର୍ମା ଡେରାଡୁନ୍ ଯାଇ ଡାକ୍ତରଖାନାରେ ତାଙ୍କୁ ଭେଟିଛନ୍ତି। ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ଚିକିତ୍ସା ପାଇଁ ପନ୍ତଙ୍କୁ ଦିଲ୍ଲୀ କିମ୍ବା ମୁମ୍ବାଇ ଏୟାରଲିଫ୍ଟ କରାଯିବ ବୋଲି କହିଛନ୍ତି। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଯଥେଷ୍ଟ ଧ୍ୟାନ ରଖାଯାଇଛି। ଶ୍ରୀଯୁକ୍ତ ଶର୍ମା ବ୍ୟକ୍ତିଗତ ଭାବେ ତାଙ୍କ ସହ କଥା ହୋଇଛନ୍ତି। ରାସ୍ତାରେ ଏକ ଖାଲକୁ ଏଡ଼ାଇ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ନିୟନ୍ତ୍ରଣ ହରାଇ ବସିଥିଲେ ବୋଲି ପନ୍ତ ତାଙ୍କୁ କହିଥିଲେ। ତେବେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଉଥିବାରୁ ତରବରିଆ ଭାବେ ଅନ୍ୟ କେଉଁ ହସ୍ପିଟାଲକୁ ନେବା ଏବେ ଆବଶ୍ୟକ ନାହିଁ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ତେବେ ବିସିସିଆଇର ନିର୍ଦ୍ଦେଶ କ୍ରମେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତକାଲି ବଲିଉଡ୍ ଅଭିନେତା ଅନିଲ କପୁର ଓ ଅନୁପମ ଖେର ମଧ୍ୟ ଡାକ୍ତରଖାନାକୁ ଯାଇ ପନ୍ତଙ୍କୁ ଭେଟିଥିଲେ। ପନ୍ତଙ୍କ ମା ସରୋଜ ଓ ଭଉଣୀ ସାକ୍ଷୀ ମଧ୍ୟ ହସ୍ପିଟାଲରେ ଅଛନ୍ତି। ଦିଲ୍ଲୀ ରଣଜୀ ଦଳର ସଦସ୍ୟ ନୀତିଶ ରାଣା ମଧ୍ୟ ପନ୍ତଙ୍କୁ ସାକ୍ଷାତ କରିଛନ୍ତି। ଭାରତ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଫୋନ୍ରେ ପଚାରି ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।